5 ବର୍ଷ ତଳେ ପୁଅ ମୃତ୍ୟୁବରଣ କରିଥିଲା ଆଉ ଏବେ ବହୁ କେମିତି ହେବ ବହୁର ଅନ୍ତିମ ସଂସ୍କାର ବହୁର ଅନ୍ତିମ ସଂସ୍କାର ପାଇଁ ଶାଶୁ କରୁଛି ଭିକ୍ଷାବୃତ୍ତି ପାଞ୍ଚ ବର୍ଷ ତଳେ ହଠାତ୍ ହୃଦଘାତରେ ଆରପାରିକୁ ଚାଲିଯାଇଥିଲା ପୁଅ ଆଉ କର୍କଟ ରୋଗରେ ପୀଡ଼ିତ ଥିବା ବୋହୂ ବି ମୃତ୍ୟୁବରଣ କରିଛି ଆଉ ବୋହୂର ଅନ୍ତିମ ସଂସ୍କାର ପାଇଁ ଶାଶୁ କରୁଛି ଭିକ୍ଷାବୃତ୍ତି ସାଙ୍ଗରେ ଅଛି ନାତି ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ମଥୁରାନାଥ ଗ୍ରାମରେ ମଥୁରାନାଥ ଗ୍ରାମର ସରସ୍ୱତୀ ଗିରିଙ୍କ ପୁଅ ବୋହୂ ହେଉଛନ୍ତି ମଧୁସୂଦନ ଓ ନିରୁପମା ପାଞ୍ଚ ବର୍ଷ ତଳେ ହୃଦଘାତରେ ପୁଅ ଏବଂ ଏବେ କର୍କଟ ରୋଗରେ ବୋହୁରା ଜୀବନ ଚାଲିଯାଇଛି ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତା ଯୋଗୁଁ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି ସରସ୍ୱତୀ ବହୁ କଷ୍ଟରେ ନଈ ନଈ ଚାଲୁଛନ୍ତି ଏପରି ଅବସ୍ଥାରେ ଆଗେ ପୁଅ ତାପରେ ବହୁ ଆରପାରିକୁ ଚାଲିଯିବା ସରସ୍ୱତୀଙ୍କ ଉପରେ ସତେ ଯେମିତି ଆକାଶ ଛିଡ଼ି ପଡ଼ିଛି ଦୁଇ ବର୍ଷ ତଳେ ବଡ଼ ଧାର ଉଦ୍ଧାର କରି ବହୁ କଷ୍ଟରେ ବଡ଼ ନାତୁଣୀର ବିବାହ କରାଯାଇଥିଲା ନାତୁଣୀର ବିବାହ ତଥା କର୍କଟ ପୀଡ଼ିତ ବୋହୂର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଋଣ ରହିଛି ସରସ୍ୱତୀଙ୍କ ନାତି ଦେବାଶିଷ ରାଇବଣିଆସ୍ଥିତ ସାଧୁଚରଣ କଲେଜରେ ଯୁକ୍ତ 2ରେ ପାଠ ପଢ଼ୁଛି ଭଉଣୀ ବିବାହ ଓ ମାଆଙ୍କ କର୍କଟ ରୋଗର ଚିକିତ୍ସା ପାଇଁ କରାଯାଇଥିବା ଋଣ ଶୁଝିବାକୁ ଗତ କିଛି ସପ୍ତାହ ହେଲା ଦେବାଶିଷ ଜଳେଶ୍ୱର ଏକ ଗ୍ୟାରେଜରେ କାମ କରିଆସୁଛି ହେଲେ ନିରୁପମାଙ୍କ ମୃତ୍ୟୁ ସବୁକିଛି ବିଗାଡ଼ି ଦେଇଛି ସେ ମାନେ ବାପ ତ ମରିଗଲା ମାଈ ମରିଗଲା ତେଣୁ ଚଳିବ କିନ୍ତା କି ତେଣୁ ଆମ ସାହାଯ୍ୟ କରୁଛେ ସରକାର ତରଫରୁ ବି ସାହାଯ୍ୟ ଚାହୁଁଛି ଛୁଆଟା ଏରକ ମଣିଷ ହେବ ପାଠ ପଢ଼ିବ କି ଟିକେ ଚଳିବ କିନ୍ତା କି ବୁଢ଼ୀମାଆକୁ ନେଇକି ଆଉ ସେ ସମସ୍ତ ଦୁଃଖ ନ ପଡ଼ୁଛି ଏରକମ ଛୁଆ ଏରକମ ଭଲ ଭଲ ରହୁଛି ସିଏ ତାର ବାପା ଆଜିକି ଦୀର୍ଘ 6 ବର୍ଷ ହେଲା ହଠାତ୍ କି ମୃତ୍ୟୁବରଣ କଲେ ସିଏ ବାପା ଗଲା ପରେ 6 ବର୍ଷ ବିତି ଯାଇଛି ଏବେ ତାର ମାଆ 2 ବର୍ଷ ପୂର୍ବରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଯେହେତୁ ତାଙ୍କର ଜମିବାଡ଼ି ଯାହା ଥିଲା ସେ ବିକିଦେଲେ ଏବଂ ବିକି ସାରିଲା ପରେ ଆମ ସହିତ ଆମେ ବି ତାଙ୍କୁ ଗାଁ ଲୋକ ସାହାଯ୍ୟ କରିଛୁ ବା ଆମେ ଭିକ୍ଷା ମାଗିବା ପାଇଁ ବହୁତ ଜାଗାରେ ସେ ଯାଇଛନ୍ତି ଆମେ ବି କିଛି ଭିକ୍ଷା ମାଗି ତାକୁ ଦେଇଥିଲୁ ମାଆର ଯେ କ୍ୟାନ୍ସର ଭଲ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଲା କିନ୍ତୁ ମାଆ ତ ଭଲ ହେଲେ ନାହିଁ ଏଇ 6 ଦିନ 7 ଦିନ ହେଲା ଆଜି ପୁଣି ମାଆ ଏକ୍ସପାୟର୍ଡ କରିଗଲେ ଭିକ ମାଗି ଯିଏକି ବୁଢ଼ୀ ମାଆଟା ସିଏ ତ ଚାଲିପାରୁନାହିଁ ଏବେ ତଥାପି ଭିକ ମାଗିବା ପାଇଁ ଯାଉଛୁ ଯେହେତୁ ବହୁର କର୍ମ କ୍ରିୟା କରିବା ପାଇଁ ପଡ଼ିବ ତ କର୍ମ କରିସାରିଲା ପରେ ସେମାନେ କ'ଣ କରିବେ ଖାଇବେ କେମିତି ତେଣୁ ପୁଣି ଥରେ ମୁଁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଯେ ତାଙ୍କୁ କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳୁ ବାପା ମାଆଙ୍କ ଆଗରେ ଅଳି ଅର୍ଦଳି କରିବା ଅବୁଝା ଅଝଟ ହୋଇ ମାଆର ପଣତକାନିରେ ମୁହଁ ଲୁଚାଇବା ବୟସରେ ଦେବାଶିଷ ଏବେ ବାପା ମା ଛେଉଣ୍ଡ ସବୁଠାରୁ ବଡ଼ କଥା ହେଉଛି ଗତ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୁଅ ବୋହୂଙ୍କ ସହାୟତାରେ ଜୀବନ ଜିଇଥିବା ରୋଗାକ୍ରାନ୍ତ ସରସ୍ୱତୀଙ୍କ ଆଖି ସାମ୍ନାରେ ପୁଅ ବୋହୂ ଏମିତି ଆରପାରିକୁ ଚାଲିଯିବା ପରେ 4 ଦିନ ହେଲା ତାଙ୍କ ପେଟକୁ ଦାନା ଯାଇନାହିଁ ପରିବାରର କୌଣସି ଆୟ ନଥିବା ବେଳେ ସମ୍ପତ୍ତି କହିଲେ ଅଳ୍ପ କିଛି ଘରବାଡ଼ି ଏବେ ପରିବାରର ଭରଣ ପୋଷଣ ମାଆଙ୍କ କ୍ରିୟାକାମ ନିଜର ପାଠପଢ଼ା ବୁଢ଼ୀମାଙ୍କ ସେବା ଶୁଶ୍ରୂଷା ପାଇଁ କିଛି ବୁଦ୍ଧି ଦିଶୁନି କହି କାନ୍ଦି ପକାଇଛି ଦେବାଶିଷ ଏହି ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଦାବି ହୋଇଛି ମୋ ବାପା କିଛି ବର୍ଷ ତଳେ ମରିଯାଇଥିଲେ ମାଆଙ୍କର ଏଇ 7 ଦିନ ହେଲା ଡେଟ୍ ହେଇଗଲା ସେଥିପାଇଁ ମୁଁ ଗାଁ ଗାଁ ଘର ଘର ଯାଇ ଭିକ୍ଷା ଅର୍ଜନ କରୁଛି କାରଣ ମାଆଙ୍କର କାର୍ଯ୍ୟକ୍ରିୟା କେମିତି ହେବ ସେଥିପାଇଁ ପଇସା ଗୋଟିଏ ବି ହାତରେ ନାହିଁ ମାଆଙ୍କ ପଛରେ ସବୁ ଖର୍ଚ୍ଚ ହେଇଗଲା ସେଥିପାଇଁ ଭିକ୍ଷା ଅର୍ଜନ କରୁଛି ମାଆଙ୍କର କ୍ୟାନ୍ସର ରୋଗ ହେଇଥିଲା ବର୍ଷେ ହେଲା ଆମେ ଟ୍ରିଟମେଣ୍ଟ କରୁଥିଲୁ ତାପରେ ବି ତାଙ୍କର ମୃତ୍ୟୁବରଣ ହେଇଗଲା ତାପରେ ବହୁତ ହେଲା କ୍ୟାନ୍ସର ବର୍ଷେ ହେଲା କ୍ୟାନ୍ସରର ବର୍ଷେ ହେଲା ଛୁଆ ତା ଛୁଆ କୋଟିଆ ନାତି କୋଟିଆ ମାଗି ଯାଉଛି ଆଣି ଗ୍ୟାରେଜର କାମ କରିକି ଆଣି ପଇସା ଦେଖୁଥିଲା ବର୍ଷେ ହେଲା ବଞ୍ଚିଲାନି ବାପା ମରିଗଲା ଯେ 7 ଦିନ ହେଲା
ଆମର କିନ୍ତା କି ରହିବା କିନ୍ତୁ ଖାଇବା କିନ୍ତା କି ଚଳିବା କିନ୍ତା କି କାମ କିରିଆ କରିବା। ଜଳେଶ୍ୱର ଗୋପବନ୍ଧୁ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ।